ନମସ୍କାର ଦର୍ଶକ ବନ୍ଧୁ ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଚାଣକ୍ୟକ ନୀତି ବାଣୀ ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ନମ୍ବର ଏକ ଗୁଣ ଦ୍ୱାରା ରୂପ ଶୋଭା ପାଇଥାଏ ଶିଳ ଦ୍ୱାରା କୂଳ ଶୋଭା ପାଇଥାଏ ସିଦ୍ଧି ଦ୍ୱାରା ବିଦ୍ୟା ଶୋଭା ପାଇଥାଏ ଭୋଗ ଦ୍ୱାରା ଧନ ଶୋଭା ପାଇଥାଏ ନମ୍ବର ଦୁଇ ମହାନ ବ୍ୟକ୍ତି ଧନୀ ହେଲେ ମଧ୍ୟ ଗର୍ବ ପ୍ରକାଶ କରନ୍ତି ନାହିଁ ଯୁବକ ହେଲେ ମଧ୍ୟ ଚଞ୍ଚଳ ମନା ନୁହଁନ୍ତି ଓ ପ୍ରଭୁ ହେଲେ ମଧ୍ୟ ଅନାଶକ୍ତି ଅଟନ୍ତି ନମ୍ବର ତିନି ଅପରକୁ ଉପଦେଶ ଦେଇ ପାଣ୍ଡିତ୍ୟ ଦେଖାଇବା ସମସ୍ତଙ୍କ ପାଇଁ ସହଜ କିନ୍ତୁ ଉପଦେଶ ଅନୁରୂପ ଆଚରଣ କେବଳ ମହାତ୍ମାମାନେ ପ୍ରଦର୍ଶନ କରିଥାନ୍ତି ନମ୍ବର ଚାରି ମାନ୍ୟତାରୁ ସ୍ନେହ ଜଣାଯାଏ ସ୍ୱାସ୍ଥ୍ୟରୁ ଭୋଜନର ମାନ ଜଣାଯାଏ ବିନମ୍ରତାରୁ ବଂଶ ବା ବୁନିଆଦି ଜଣାଯାଏ କଥାବାର୍ତ୍ତାରୁ କେଉଁ ଦେଶର ତାହା ଜଣାଯାଏ ନମ୍ବର ପାଞ୍ଚ କୀର୍ତ୍ତି ହିଁ ମଣିଷକୁ ମାତୃତୁଲ୍ୟ ସଂସାରରେ ବଞ୍ଚାଇ ରଖିଥାଏ ମାତ୍ର ଅକୃତି ବଞ୍ଚିଥିବା ଲୋକର ଜୀବନକୁ ନାଶ କରିଥାଏ ନମ୍ବର ଛଅ ନିରସ କ୍ଷେତରେ ବୁଣାଯାଇଥିବା ବୀଜ ଉତ୍ତମ ଫଳଦାୟୀ ନ ହେଲା ପରି ପୁରୁଷାର୍ଥ ବିନା ଭାଗ୍ୟ ନିଷ୍ଫଳ ହୋଇଥାଏ ନମ୍ବର ସାତ ଯେ ପର ପାଇଁ ସମସ୍ତ ହିତକାମନା କରେ ସତ୍ୟବଚନ କହେ ଯାହାର ହୃଦୟ କୋମଳ ତାକୁ ଉତ୍ତମ ପୁରୁଷ କହନ୍ତି ନମ୍ବର ଆଠ ପ୍ରକୃତ ସାଧୁ କେବେ ଶତ୍ରୁତା ଆଚରଣ କରେ ନା ନିଜର ବିନା ସମୟରେ ମଧ୍ୟ ପରୋପକାର କରିଥାଏ ସେହିପରି ଚନ୍ଦନ ଗଛ ନିଜକୁ କାଟୁଥିବା କୁରାଢ଼ୀକୁ ବି ସୁଗନ୍ଧିତ କରିଦିଏ ନମ୍ବର ନଅ କେହି ସମ୍ପୂର୍ଣ୍ଣ ଗୁଣଯୁକ୍ତ ନୁହେଁ କି କେହି ସମ୍ପୂର୍ଣ୍ଣ ଗୁଣହୀନ ନୁହେଁ ସମସ୍ତଙ୍କଠାରେ ଉଭୟ ଭଲ ମନ୍ଦାର ମିଶ୍ରିତ ଗୁଣ ଦେଖାଯାଏ ନମ୍ବର ଦଶ ଏହା ନିଶ୍ଚିନ୍ତ ଯେ ଶରୀରଧାରୀ ଜୀବନ ଗର୍ଭବାସ କାଳରେ ହିଁ ଆୟୁ କର୍ମ ଧନ ବିଦ୍ୟା ଓ ମୃତ୍ୟୁ ଏହି ପାଞ୍ଚଟିର ସୃଷ୍ଟି ହୋଇଯାଇଥାଏ ନମ୍ବର ଏଗାର ହଠାତ୍ କାହାକୁ ବିଶ୍ୱାସ କରିବ ନାହିଁ ନମ୍ବର ବାର ବିପଦର ମୁକାବିଲା ଧୈର୍ଯ୍ୟ ସହକାରେ କରିବ ନମ୍ବର ତେର ସମ୍ପଦରେ ଅତି ଉଲ୍ଲାସିତ ହେବ ନାହିଁ ନମ୍ବର ଚଉଦ ରୋଗର ଉପଯୁକ୍ତ ଚିକିତ୍ସା କରିବ ନମ୍ବର ପନ୍ଦର ପାଣିକୁ ଛାଣିକରି ପିଇବା ଦରକାର ନମ୍ବର ଷୋହଳ ସୁଖ ପାଖରେ ଜ୍ଞାନ ନଥାଏ ଯିଏ ଜ୍ଞାନୀ ସେ ସୁଖ ପଛରେ ଗୋଡ଼ାଏ ନାହିଁ ନମ୍ବର ସତର ବିନା ପରିଶ୍ରମରେ ଜ୍ଞାନ ସୁଖ ଓ ଶାନ୍ତି ମିଳିପାରେ ନା ନମ୍ବର ଅଠର ତ୍ୟାଗ ବିନା ଭୋଗର ମୂଲ୍ୟ ବୁଝାପଡ଼େ ନାହିଁ ନମ୍ବର ଉଣେଇଶ ଚାଉଳର ଦଶ ଗୁଣ ଅଟାରେ ଅଟାର ଦଶ ଗୁଣ ଦୁଧରେ ଦୁଧର ଦଶ ଗୁଣ ମାଂସରେ ଏବଂ ମାଂସର ଦଶ ଗୁଣ ଶକ୍ତି ଘିଅରେ ଥାଏ ନମ୍ବର କୋଡ଼ିଏ শোকসন্তপ্ত হলে দুঃখ বড়ে এবং রোগ বড়ে নম্বর একুশ মাংস খাইলে মাংস বড়ে এসব প্রকৃতির নিয়ম দুধ ঘি মাংস খাই উপযুক্ত পরিশ্রম করে নাই সে মাদল পড়ি হয়ে যায় নম্বর বাইশ নিজ পর সবুরি সহিত উত্তম ব্যবহার করা দরকার দর্শক বন্ধু ভিডিওটি যদি ভাল লাগিব নিশ্চিন্ত গোটে লাইক করে দেবে ନମ୍ବର ତେଇଶ ମିଠା କଥା କହି ସମସ୍ତଙ୍କୁ ତୋଷିବା ଉଚିତ ନମ୍ବର ଚବିଶ ବଦମାସଙ୍କ ସହିତ ବଦମାସ ହେବା ସଙ୍ଗେ ସଙ୍ଗେ ସାଧୁ ସହ ସାଧୁ ହେବା ଦରକାର ନମ୍ବର ପଚିଶ ଲକ୍ଷ୍ମୀ ପ୍ରାଣ ଜୀବନ ଗୃହ ଆଦି କୌଣସି ପଦାର୍ଥ ଜଗତରେ ନିତ୍ୟ ନୁହେଁ ଏହି ଜଗତରେ ଧର୍ମ ହିଁ ଏକମାତ୍ର ଶାଶ୍ୱତ ଏବଂ ନିଶ୍ଚଳ ନମ୍ବର ଛବିଶ ପୁରୁଷମାନଙ୍କ ଭିତରେ ନାପିତ ଧୃର୍ତ୍ତ ଅଟେ ପକ୍ଷୀମାନଙ୍କ ମଧ୍ୟରେ କାଉ ପଶୁମାନଙ୍କ ମଧ୍ୟରେ ଶୃଗାଳ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ମାଳିନୀ ନାରୀ ଧୂର୍ତ୍ତି ଅଟନ୍ତି ନମ୍ବର ସତେଇଶ ଜନ୍ମ ଦେବା ବାଲା ଯଜ୍ଞା ପବିତ ଆଦି ସଂସ୍କାର ଯେ କରାଇଥାନ୍ତି ଯେ ବିଦ୍ୟା ଦେଇ ଥାନ୍ତି ଯେ ଅନ୍ନ ଦେଇଥାନ୍ତି ଯେ ଭୟଠାରୁ ରକ୍ଷା କରନ୍ତି ଏହି ପାଞ୍ଚ ଜଣଙ୍କୁ ପିତା କହନ୍ତି ନମ୍ବର ଅଠେଇଶ ରାଜପତ୍ନୀ ଗୁରୁପତ୍ନୀ ମିତ୍ରପତ୍ନୀ ପତ୍ନୀର ମାତା ନିଜକୁ ଜନ୍ମ ଦେଇଥିବା ମାତା ଏହି ପାଞ୍ଚ ଜଣଙ୍କୁ ମାତା କୁହାଯାଏ ନମ୍ବର ଅଣତିରିଶ ଶାସ୍ତ୍ରକୁ ଶୁଣି ଶୁଣି ଧର୍ମର ଜ୍ଞାନ ହୋଇଥାଏ କୁବୁଦ୍ଧି ନଷ୍ଟ ହୋଇଥାଏ ଜ୍ଞାନ ପ୍ରାପ୍ତି ହୋଇଥାଏ ତଥା ମୋକ୍ଷପ୍ରାପ୍ତି ମଧ୍ୟ ହୋଇଥାଏ ନମ୍ବର ତିରିଶ ପକ୍ଷୀମାନଙ୍କ ମଧ୍ୟରେ କାଉ ଚାଣ୍ଡାଳ ଅଟେ ପଶୁମାନଙ୍କ ମଧ୍ୟରେ କୁକୁର ଚାଣ୍ଡାଳ ଅଟେ ମୁନିଙ୍କ ମଧ୍ୟରେ ପାପି ଚାଣ୍ଡାଳ ଅଟେ ଏବଂ ଅନ୍ୟକୁ ନିନ୍ଦା କରିବା ଲୋକ ସବୁଠାରୁ ବଡ଼ ଚାଣ୍ଡାଳ ଅଟେ ନମ୍ବର ଏକତିରିଶ କଂସା ପାତ୍ର ପାଉଁଶ ଦ୍ୱାରା ତମ୍ବା ପାତ୍ର ଖଟା ଦ୍ୱାରା ସ୍ତ୍ରୀର ରଜସ୍ୱଳା ହେବା ଦ୍ୱାରା ଏବଂ ନଦୀ ତାର ବେଗ ଦ୍ୱାରା ଶୁଦ୍ଧ ହୋଇଥାଏ ଦର୍ଶକ ବନ୍ଧୁ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିଦେବେ ନମ୍ବର ବତିଶ ଭ୍ରମଣ କରୁଥିବା ରାଜା ଆଦର ପ୍ରାପ୍ତ କରେ ଭ୍ରମଣ କରୁଥିବା ବ୍ରାହ୍ମଣ ପୂଜା ପାଏ ଏହି ପ୍ରକାରର ଭ୍ରମଣ କରୁଥିବା ଯୋଗୀ ପ୍ରତିଷ୍ଠା ପାଏ କିନ୍ତୁ ଭ୍ରମଣ କରିବା ଦ୍ୱାରା ସ୍ତ୍ରୀ ଭ୍ରଷ୍ଟ ହୋଇଯାଏ আজ ভিডিওটি মুখে সমাপ্ত করুছি আশা করুচি ভিডিওটি আপনার ভালো লাগি এমনি নূয়া ভিডিও দেখা পাই চ্যানেলটি সবসক্রাইব করে দি এবং লাইক সেয়ার কমেন্ট বি করু আপন মান মূল্যবান সময় দিয়ে দেখ আপনার বহু বহু ধন্যবাদ নমস্কার জয় জগন্নাথ